ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବିରାଟ କୋହଲିଙ୍କ ପାଦ ଛୁଇଁବା ପଡ଼ିଲା ମହଙ୍ଗା। ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ କେବଳ ପାଇପାରିବେ। ମୋ ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ଷଷ୍ଠ ମ୍ୟାଚ୍ରେ ହୋଲି ଦିନ ବିରାଟ କୋହଲି ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଭଲ ଖେଳିଥିଲେ। ବିରାଟ କୋହଲି 49 ବଲ୍ରେ 77 ରନ୍ ସ୍କୋର କରି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଚମତ୍କାର ବିଜୟ ପ୍ରଦାନ କରିଥିଲେ। କିନ୍ତୁ ଏହି ମ୍ୟାଚ୍ରେ କିଛି ଅଘଟଣ ଘଟିଥିଲା, ଯାହା ସମସ୍ତଙ୍କ ହୃଦୟକୁ ଥରାଇ ଦେଇଥିଲା। ଯେତେବେଳେ ବିରାଟ କୋହଲି ଏହି ମ୍ୟାଚ୍ରେ ବ୍ୟାଟିଂ କରୁଥିଲେ, ସେତେବେଳେ ଜଣେ ପ୍ରଶଂସକ ତାଙ୍କ ନିକଟରେ ପହଞ୍ଚିଥିଲେ। ସେ ବିରାଟ କୋହଲିଙ୍କ ପାଦ ଛୁଇଁଥିଲେ। କିନ୍ତୁ ଆପଣ ଜାଣନ୍ତି କି, ଏହି କାର୍ଯ୍ୟ ପରେ ବିରାଟଙ୍କ ଫ୍ୟାନ୍ସଙ୍କ ସହିତ କ'ଣ ଘଟିଲା? ବିରାଟ କୋହଲିଙ୍କ ପାଦ ଛୁଇଁବା ପରେ ସୁରକ୍ଷାକର୍ମୀମାନେ ପ୍ରଶଂସକଙ୍କୁ ସୀମା ଲାଇନରୁ ବାହାର କରିଥିଲେ। ଏହାପରେ ସେହି ପ୍ରଶଂସକଙ୍କୁ ଖରାପ ଭାବରେ ପିଟା ଯାଇଥିଲା। ତାଙ୍କୁ ଅଧାମରା କରିଦିଆଯାଇଥିଲା। ସେହି ପ୍ରଶଂସକଙ୍କୁ ମାଡ଼ ଦିଆଯାଇଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏଥିପାଇଁ ଅନେକ ପ୍ରଶଂସକ ଆରସିବିକୁ ଦାୟୀ କରିଛନ୍ତି।